ତ ଦେଖିପାରୁଥିବେ କେତେ ମିଛ ସେ କୁହନ୍ତି ସ୍କୁଲରେ, ମାନେ ତା ଅଜାଙ୍କୁ ଜିଣି ତା ଜିଣି ଥାଉଥିବ ମାରିଦେଇଥିଲେ। ମୁଁ କହିଥିଲି ଅଷ୍ଟମ କିନ୍ତୁ ମୋ ଅଜା ଆଜି ଆମ ହେଡ଼ମିସ୍ତ୍ରୀ ବର୍ତ୍ତମାନ ପାଇଁ ଫ୍ୟାନ୍କୁ ଭିଡ଼ି ସାରିଲେଣି, ଖାଲି ଲଗେଇବା କାନ୍ଥରେ ବାକି ରହିଲା। ଏଇ ରଡ଼ଟା ଲାଗିବ ଆଉ ଜିଆଇ ଗୁଡ଼ା ସବୁ ଜିଆଇ ପ୍ଲାସ୍ ପ୍ଲାସ୍ ସବୁ ନେଇଆସ। କେମିତି ଲାଗୁଛି କମେଣ୍ଟରେ କହିବେ, ଆମ ଦୁଇ ଜଣଙ୍କର ଯୋଡ଼ିଟା ବି କେମିତି ଲାଗୁଛି, ଆଉ ଏ ଦୁଇ ଜଣଙ୍କ ଯୋଡ଼ି ବି କେମିତି ଲାଗୁଛି କମେଣ୍ଟରେ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 12ଟା ହୋଇଗଲାଣି ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ତ ଖରା ଆଜି ପ୍ରବଳ ଜୋର ହେଇଛି, ସେଥିଲାଗି ଚଢ଼େଇମାନେ କ'ଣ କରୁଛନ୍ତି ନା, ତାଙ୍କୁ ଯେଉଁ ପିଇବା ପାଇଁ ପାଣି ଦିଆଯାଇଛି ତ ସେଥିରେ ସେମାନେ ବୁଡ଼ିକି ପୁରା ଗାଧୋଉଛନ୍ତି। ଦେଖିପାରୁଥିବେ ସେ ତ ଗାଧୋଇ ସାରିଲାଣି, ଏଇଟା ତା ପଛରେ ଯେଉଁଟା ବସିଛି ସେମାନେ ଅଲରେଡ଼ି ସେ ଯେଉଁ ପିଇବା ପାଣିରେ ବୁଡ଼ିକି ଗଲେଣି। ସେ ଗ୍ରୀନ୍ଟା ବସିଛି ସେ ବି ଗାଧୋଇଛି, ଏମାନେ ଗାଧୋଇ ନାହାନ୍ତି ମୋତେ ଲାଗୁଛି, ତାଙ୍କୁ ଦେଖିକି ଏମାନେ ଗାଧୋଇ ନାହାନ୍ତି, କିନ୍ତୁ ସେ ଦୁଇ ଜଣ ଗାଧୋଇଛନ୍ତି, ସେଠି ଯେଉଁ ଦୁଇ ଜଣ ଯାଇଛନ୍ତି ଦେଖିପାରୁଥିବେ ପୁରା ଗାଧୋଇଛି ତା ପେଟକୁ ଦେଖନ୍ତୁ କ'ଣ ହେଲା ଗାଧୋଇ ପିଲା। ଏପରି ଲବାଡ଼ ଭଳିଆ ଦେଖାଯାଉଛି କାରଣ ତାର ଲାଙ୍ଗୁଡ଼ ନାହିଁ ବୋଲି ପୁରା ଲବାଡ଼ ଟାଇପ୍ର ଦେଖାଯାଉଛି, ପୁରା ଓଦା ହେଇଯାଇଛି। କ'ଣ ତାକୁ ଏତେ ଗରମ ହେଲା ମୁଁ ବୁଝିପାରୁନି, ପୁରା ଓଦା ଏଇ ଦେଖିପାରୁଥିବେ, ପୁରା ତା ପେଟ ତଳ ହେରିକା ଓଦା। ତ କ'ଣ କରିବ କେ, ପୁରା ତ ଓଦା ହେଇଯାଇଛି ଆଉ, ଗରମ ପ୍ରବଳ ହେଉଛି ନା। ତ ଏଇ ଦେଖିପାରୁଥିବେ ଇଏ ବି ଅଳ୍ପ ଅଳ୍ପ ଗାଧୋଇଛି ଏଇଠି ଯେଉଁଟା ବସିଛି, ଆଉ ଉପରେ ଏମାନେ ଚୁପଚାପ ବି ବୋଇଛନ୍ତି, ପାଣି ଦେଲେ କିନ୍ତୁ ଗାଧୋଇବେନି କିନ୍ତୁ ସେ ପିଇବା ପାଣିକି ଗାଧୋଉଛନ୍ତି ନେଇକି। ଏଇଠି ଦେଖିପାରୁଥିବେ ଏମାନେ ବି ବୋଧେ ବସିଛନ୍ତି ଚୁପଚାପ, କେବଳ ଦାନା ଦିଆଯାଉଛି ଆଉ କିଛି ଦିଆଯାଉନି, ତାଙ୍କ ଦେହ ଖରାପ ହେଉଛି, ତାର ତ ଅଣ୍ଡା ଉଷୁମ ହେଉଛି, ତା ଛୁଆ ତ ହେଇଗଲେଣି, ଛୁଆ ଅଳ୍ପ ଦିନ ପରେ ବାହାରି ହେଉଛି, ଆଉ ବେଙ୍ଗଲ ଫିଙ୍ଗିକି ଅଲଗା କରାହେଇଛି ଆଉ। ତ ଏଇ ଦେଖିପାରୁଥିବେ ଆମର ଫ୍ୟାନ୍ ଦୁଇଟା, ଫ୍ୟାନ୍ଟା ଆଜି ଆସିଛି କାହିଁକିନା ଟ୍ୟୁସନ୍ ଘରେ ଲାଗିବ ବୋଲି, ତ ଫ୍ୟାନ୍ଟା ଆସିଛି ମାନେ ନୂଆ କିଣା ହେଇକି ଆସିଲା, କିନ୍ତୁ ଲଗାଇନି, ଲଗେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ଆଉ ତାଙ୍କ ସ୍କୁଲରୁ ପଳେଇଲା ଦେଖିବାକୁ, ପରୀକ୍ଷା ହେଲା କ'ଣ ହେଲା ପରୀକ୍ଷା, ସାହିତ୍ୟ ବିଜ୍ଞାନ ବିଜ୍ଞାନ ସାହିତ୍ୟ ବିଜ୍ଞାନ ଆଉ କ'ଣ ସାହିତ୍ୟ ନାହିଁ, ସାହିତ୍ୟ ଲାଷ୍ଟ ବିଜ୍ଞାନ 20 ମାର୍କ। ତ ଭାଇର ବର୍ତ୍ତମାନ ପରୀକ୍ଷା ସଜାଇ 3 ସବଜେକ୍ଟରୁ ଭାଇ ବର୍ତ୍ତମାନ ପୁରା ଟାୟାର୍ଡ ହେଇଛି, ତ ସେ ଘରେ ମୁଁ ବର୍ତ୍ତମାନ ଆସି ମୋ ଟ୍ୟୁସନ୍ ଘରେ ବସିଯାଇଛି, ଲାଇନ୍ ତ ନାହିଁ କିନ୍ତୁ ଏଇଠି ମୁଁ ବସିବାର କାରଣ ହେଉଛି ଏଠି ଗୋଟେ ଆମେ ଫ୍ୟାନ୍ ଲଗେଇବୁ ଉପରେ ହିଁ, ତ ଏଇଠି ଗୋଟେ ଫ୍ୟାନ୍ ଲାଗିବ କାରଣ ସେପଟରେ ଗୋଟେ ଅଲରେଡ଼ି ଫ୍ୟାନ୍ ଲାଗିଛି, ତ ଏଠି ଗୋଟେ ଫ୍ୟାନ୍ ଲାଗିବ। ମୁଁ ଫ୍ୟାନ୍ଟା ତ ଆଣିଥିଲି ଆପଣମାନଙ୍କୁ ଦେଖେଇଛି, ତ ଫ୍ୟାନ୍ଟା ବର୍ତ୍ତମାନ ଲାଗିବନି, ଆମର ବର୍ତ୍ତମାନ ଟିକେ ଗୋଟେ ଜାଗାକୁ ଯିବାର ଅଛି, ତ ସେ ଜାଗାରୁ ଆସିଲା ପରେ ତା'ପରେ ଫ୍ୟାନ୍। ତ ମୁଁ ଭାବୁଛି କେଉଁଠି ଲଗେଇଲେ ଭଲ ହେବ, ଏଇଠି ଲଗେଇଲେ ବୋଧେ ଭଲ ହେବ ମୁଁ ଭାବୁଛି, ତ ଏଇ ଜାଗାରେ ଲଗେଇଲେ ଠିକ୍ ରହିବ, ଏପଟେ ଲଗେଇଲେ ପବନଟା ସେପଟକୁ ଯିବ ଲାଭ କିଛି ହେବନି, ତ ଏଇପଟେ ଲଗେଇଲେ ପବନଟା ଦୁଇପଟେ ରହିବ। ତ ଫ୍ରେଣ୍ଡସ୍, ଫାଇନାଲି ଲୋପାମୁଦ୍ରା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କାହିଁକି ନା, ଗୋଟେ ଫଟୋ ଫ୍ରେମ୍ ହେଉଛି ଆମର, କାରଣ ଗୋଟେ ବାହାଘରକୁ ଯିବାର ଅଛି ନା ଆମର, ତ ସେଥିଲାଗି ଫଟୋ ଫ୍ରେମ୍ଟା ହେଉଛି। ତ ଏଇ ଦେଖିପାରୁଥିବେ ସେ ଫଟୋ ଫ୍ରେମ୍ରେ ଫଟୋଟା ଯେଉଁ ବାହାରିଥିଲା କମ୍ପ୍ୟୁଟରରୁ ସେଇଟା ତାକୁ ଏ ବର୍ତ୍ତମାନ ଇଏ କରାଯିବ, କ'ଣ କରାଯିବ ନା, ଫାମ୍ ବି ଯେଉଁ ଆମର ଇଏରେ ପଶିବ ନାହିଁ କି, ଯଦି ଆପଣମାନେ ଅର୍ଡ଼ର ଦେବେ ଫଟୋ ବାଇଡ଼ିଂ ପାଇଁ ତାହେଲେ ଲୋପାମୁଦ୍ରାଙ୍କୁ ଦେବେ, ଲୋପାମୁଦ୍ରା ଭଲ ଫଟୋ ବାଇଡ଼ିଂ କରୁଛନ୍ତି। ହେ ଦେଖିପାରୁଥିବେ ପ୍ୟାକିଂ ଚାଲିଲା, ତାକୁ ରଖି ସେଇଟା ଭିଡ଼ା ହେଇଗଲା ନାହିଁ କି, ତ ଦେଖେଇବି ଲୋପାମୁଦ୍ରା କେମିତି ହେଲା କାମଟା ଆଉ, ଠିକ୍ ହେଇଛି କି ନାହିଁ, ଲାଗୁଛି ସେଇଟା ଠିକ୍ଠାକ୍ ହେଇଛି, ଆଉ ଭଲ ବି ଲାଗୁଛି, ସୁନ୍ଦର ଲାଗୁଛି, ସେ ଛାଡ଼ନି ନା। ତ ଲୋପାମୁଦ୍ରା କହୁଛନ୍ତି ଲୋପାମୁଦ୍ରା ହାତକୁ ଯେଉଁ ହାତ କାମଟା ଆସେ ସେ କାମଟା ସେ ସହଜରେ ଛାଡ଼ନ୍ତି, ଦେଖିପାରୁଥିବେ ସେ ଲାଗିଛନ୍ତି ପୁରା କାମରେ, ତ ହେଇସାରିଲା ପରେ ଦେଖାଯିବ, ତାକୁ କରିସାରିଲା ପରେ ହେଇ ଟିକେ କ'ଣ ଭିଡ଼ା ଯାଉଛି, ସେଇଟା ଭିଡ଼ିବାକୁ ପଡ଼ିବ ନା, ନ ଚାପିଲେ ହେବନି, ଚପିବନି, ଏଠି ନଟ୍ ଭଳିଆ ଦେଇଛି ସେଇଟା ଚପା ହେବ। ତ ଆଗକୁ ଯେଉଁମାନେ ଅର୍ଡ଼ର ଦେବେ ଆମ ପାଖରେ ଅର୍ଡ଼ର ଦେବେ, ହେଇ ଦେଖିପାରୁଥିବେ ଫଟୋ ବାଇଡ଼ିଂଟି ଆମର କମ୍ପ୍ଲିଟ୍ ହେଇଗଲା, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି। ଆଜି ହେଉଛି ସେ ଆମର ଆକ୍ଚୁଆଲି ଭାଣିଜୀ ହେବ, ତାର ବାହାଘର ଆଜି ନା, ତ ସେଥିଲାଗି ଆମେ ଏ ସୁନ୍ଦର ଏ ଜିନିଷଟି ତା ପାଇଁ ପ୍ରସ୍ତୁତ କରୁଛୁ, କିନ୍ତୁ ଲୋପାମୁଦ୍ରାଙ୍କୁ ବି ନିମନ୍ତ୍ରଣ ଥିଲା, ଲୋପାମୁଦ୍ରା ଯିବେନି, କିନ୍ତୁ ମୁଁ ଏକା ଯିବି, ମୁଁ ଏକା ଯିବି, କହୁଛନ୍ତି ମୁଁ ବି ଦିନେ ପୁରୁଣା ବୋଉ ହେବି, ଏଇ ଦେଖିପାରୁଥିବେ କମ୍ପ୍ଲିଟ୍ ଆମର ହେଇଗଲା ଅଲରେଡ଼ି ଫଟୋଟା, କେମିତି ଲାଗୁଛି କମେଣ୍ଟରେ କହିବେ, ଆମ ଦୁଇ ଜଣଙ୍କର ଯୋଡ଼ିଟା ବି କେମିତି ଲାଗୁଛି, ଆଉ ଏ ଦୁଇ ଜଣଙ୍କର ଯୋଡ଼ି ବି କେମିତି ଲାଗୁଛି କମେଣ୍ଟରେ କହିବେ, ଭଲ ଲାଗୁଛି ଖରାପ ଲାଗୁଛି, ପୁରା ପୁଅ ଝିଅ ବଢ଼ିଆ ହେଇଛନ୍ତି ଭାଇ ଭଉଣୀ ଭଳିଆ ନା, ଭାଇ ଭଉଣୀ ସେ ସ୍ୱାମୀସ୍ତ୍ରୀ ଭାଇ, ତ ସ୍ୱାମୀସ୍ତ୍ରୀ ମାନେ ଭାଇ ଭଉଣୀ ଭଳିଆ ଦେଖାଉଛନ୍ତି ଆଉ କ'ଣ, ପୁରା କେଉଁଥିରେ ବାରି ହେବନି କାହାକୁ ନାଇଁ, ସେ ଯେମିତି କଲର୍ ହେଉ କି ଆମର ହାଇଟ୍ ହେଉ ହେଲ୍ଥ ହେଉ ସବୁଥିରେ ପୁରା ମ୍ୟାଚିଂ ଦେଖିପାରୁଥିବେ। ତ ଫାଇନାଲି ଫଟୋ ୱେଡ଼ିଂଟି କମ୍ପ୍ଲିଟ୍ ହେଇଗଲା, ତ କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ, ତାପରେ ଯେଉଁମାନେ ଅର୍ଡ଼ର ଦେବେ ଆମ ପାଖରେ ଆସି ଦେବେ ଆଉ, ଲୋପାମୁଦ୍ରା କରିବେ ବହୁତ କମ୍ ବଜେଟ୍ରେ, କମ୍ ବଜେଟ୍ରେ କରିବେ, ଏମିତିଆ ଫଟୋ ୱେଡ଼ିଂ କେତେ 200 ଭିତରେ କରିଦେବି, 200 ଭିତରେ ଲସ୍ କରିବ ନା କ'ଣ, 300 ଉପରେ ତାର ପଡ଼ୁଛି, ମୁଁ ରେଟ୍ ଜାଣିବି, ହଁ 250 ଉପରକୁ କହିଲେ 300 ଭିତରେ କହିଲେ ଚଳିଥାନ୍ତା,
କାରଣ 300 ଟଙ୍କା ନର୍ମାଲି ଲାଗୁଛି। ଆଉ ମୋ ସବସ୍କ୍ରାଇବ୍ ମୋ ଫ୍ୟାନ୍ସ ମାନଙ୍କ ପାଇଁ କମ୍ ରେଟ୍, ତ ଫ୍ୟାନ୍ ମାନଙ୍କ ପାଇଁ କମ୍ ଆଉ 300ରୁ ତଳକୁ କରିଦେବ 300 ତଳକୁ 250। ତ ହେଇ ଦେଖିପାରୁଥିବେ ଫଟୋ ବାଇଡ଼ିଂ ଆମର କମ୍ପ୍ଲିଟ ବର୍ତ୍ତମାନ, ବର୍ତ୍ତମାନ ଖାଲି ପ୍ରିପାରେସନ୍ ହେବ ଯିବାର ସେଇଟା ନାଇଁ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ 7ଟା ବାଜିଗଲାଣି, ତ ଦିନମାନ ତ ବହୁତ ଟାୟାର୍ଡ ହେଇଥିଲି କାରଣ ବାହାଘରିଆ ଗୋଟେ ପଳେଇଥିଲି। ତ ସିଆଡ଼ୁ ଆସିକି କ'ଣ ହେଇଛି ନା ଏବେ ଟ୍ୟୁସନ୍ ଆଜି ଛୁଟି ଅଛି ମୋର, ସିଆଡ଼େ ପର୍ସନାଲ୍ ଟ୍ୟୁସନ୍ ଆଜି ସବୁ ଯାକ ଛୁଟି ଅଛି। କିନ୍ତୁ ଆଜି ମୁଁ ଭାବିଲି ଯେ ଯେଉଁ ଫ୍ୟାନ୍ ଲଗେଇବା କଥା ଟ୍ୟୁସନ୍ରେ, ଆଉ ଗୋଟେ ଫ୍ୟାନ୍ ଲଗେଇବା କଥା ତୁମେ ଆଜି ସକାଳେ କହୁଥିଲି, ତ ସେଇ ଫ୍ୟାନ୍ଟା ବର୍ତ୍ତମାନ ଲଗେଇଦେବା। ଏବେ ବର୍ତ୍ତମାନ ତାର ପ୍ଲାନିଂ ଚାଲିଛି, ମାନେ ତାର ଆଉ ଫ୍ୟାନ୍ଟା ଭିଡ଼ା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ ଦେଖିପାରୁଥିବେ ଲୋକମାନେ ତାଙ୍କର ତାର କଲେକ୍ସନ୍ କରୁଛନ୍ତି, ମାନେ ତାର ଯେତିକି ଦରକାର ଆବଶ୍ୟକ ସେତିକି କ'ଣ କରୁଛନ୍ତି ନା ଭିଡ଼ୁଛନ୍ତି। ଭଲ ମୁଁ କିଣି କେମିତି ଦେବି, ତ ଲୋକମାନେ କହୁଛନ୍ତି କରନି ଏତାରଟା, ତ ଲୋକମାନେ କହୁଛନ୍ତି ଏଇ ତାରରେ କରନି, ବାପା ମୋତେ ପାଟି କରିବେ। ତ ସେଥିଲାଗି ମୁଁ କହିଲି ମୁଁ କିଣିକି ଆଣି ଦେଇଦେବି, ଯା ଯେତେ ଟଙ୍କା ହେଇଥିବ ତାଙ୍କୁ ଦେଇଦେବି, ଯା ତାର ଅଛି କାମରେ ଲାଗିବା ତ ଲାଗିବ, ପାଟି କରିବାରେ କ'ଣ ଅଛି। ଏଠି ଦେଖିପାରୁଥିବେ ଆମର ଇଞ୍ଜିନିୟର ଭିଡ଼ୁଛନ୍ତି ଫ୍ୟାନ୍, ଆଉ କେତେ ସମୟ ଲାଗିବ, ପ୍ଲସ୍ ଟୁ ଫାଷ୍ଟ ଇୟର ଇଞ୍ଜିନିୟର। ତ ଫ୍ୟାନ୍ ହେଇକି ରେଡ଼ି ହେଇଗଲା, ପୁରା ଭିଡ଼ା ସରିଗଲାଣି ସାଙ୍ଗେ ସାଙ୍ଗେ ଭିତରେ। ମୁଁ କରିଥିଲି, କିଏ କରିଥିଲା, ଆଉ ଲୋକମାନେ ତ ବହୁତ ମିଛୁଆ ଆପଣମାନେ ଜାଣିଥିବେ ଆଗରୁ, ଆଉ ଯେଉଁ କାମ କରିଦେଇଥିବେ ଆଉ କିଏ କରିଥିବ କହିବେ ମୁଁ କରିଦେଇଛି। ଗୋଟେ କଥା ଜାଣିଛ, ମୁଁ ଫେରି ଲେଙ୍କେଶ୍ୱର ପାଇଁ ଟ୍ୟୁସନ୍ ହେଲା, ପାଠ ପାଠ ହେଇନଥିଲା ଭଲ, ମୁଁ କହିଲି ସାର୍ କହିଲେ ଆଉ କ'ଣ ହେଇଛି କି କାହିଁ ଲୋକମାନେ ନିଜେ କାହିଁ ଆସୁନି, ମୁଁ କହିଲି ମୋ ଅଜା ମରିଯାଇଛନ୍ତି। ଆରେ ଅଜା ମରିଛି ତୋର କ'ଣ ଅଛି ନା, ମୋ ବୋଉ କହିଛି ତ ମୁଁ ପାଳିବି ଆଉ। ତ ଦେଖିପାରୁଥିବେ କେତେ ମିଛ ସେ କୁହନ୍ତି ସ୍କୁଲ୍, ମାନେ ତାଙ୍କ ଅଜାଙ୍କୁ ମାରିଦେଇଥିଲେ। ମୁଁ କହିଥିଲି ଅଷ୍ଟମ କିନ୍ତୁ ମୋ ଅଜା ଆଜି ବଞ୍ଚିଛି, ଅଜା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେତେବେଳେ କିନ୍ତୁ ଲୋକମାନେ କହିଥିଲେ ଯେ ଅଜା ମରିଯାଇଛି। ତ ସେଇ ପିଲାମାନେ ସବୁ ଶୁଣିକି ହସୁଛନ୍ତି, ପଛରେ ଧରା ପଡ଼ିଲା। ଭାଇ ଦେଖିପାରୁଥିବେ ଗୁଡ଼ୁ ଦୁଇ ଦିନ ହେଲା କୁଆଡ଼େ ହେଇଥିଲ, କ'ଣ ହେଇଥିଲା ଦେହ, କିନ୍ତୁ ଗୁଡ଼ୁର ଗୋଟେ ଚେଞ୍ଜେସ୍ ଆସି କ'ଣ ଗୁଡ଼ୁ ଝଡ଼ି ଯାଇଛି ପୁରା, ଆଲୋକ ମୁହଁ ଦେଖନ୍ତୁ ମୁହଁ ଦେଖିଛ, ଆଲୋକ ମୁହଁ ବି ଦେଖିବା, କିନ୍ତୁ ଗୁଡ଼ୁଠୁ ଆଗେ ପଚାରିବା ଗୁଡ଼ୁ କ'ଣ ହେଇଛି ଦିଅ, ଝାଡ଼ା ଗୁଡ଼ୁ ଝାଡ଼ା ହେଇକି ପୁରା ଅସୁସ୍ଥ ପୁରା ଝଡ଼ି ଯାଇଛି। ଆଉ ଭାଇ ଦେଖିପାରୁଥିବେ ଏ ପିଲାଟିର କ'ଣ ହେଇଛି, ମୁହଁ ପୁଅ କିଏ ସବୁ ଆମ୍ପୁଡ଼ି ପକେଇଛି, ଆଲୋକ କ'ଣ ଆଲର୍ଜି ହେଇଛି, ହଁ କିଏ ଏମିତି କରୁଛି, ତ କ'ଣ ଗୋଟେ ଲାଗିଛି ମାଙ୍କଡ଼ ସା ମୁତି ଦେଇଛି ବୋଧେ ଲାଗୁଛି ସେଇଭଳିଆ, ନହେଲେ ଆଉ କିଛି ନାହିଁ। ଫ୍ୟାନ୍ ବିଟା ସରିଲା ନା ନାହିଁ, ଲାସ୍ ଆଣ ଯାଇ ଜାଣୁ ଲାସ୍ ଆଣ। ତ ଦେଖିପାରୁଥିବେ ଆମର ହେଡ଼ମିସ୍ତ୍ରୀ ବର୍ତ୍ତମାନ ପାଇଁ ଫ୍ୟାନ୍କୁ ଭିଡ଼ି ସାରିଲେଣି, ଖାଲି ଲଗେଇବା କାନ୍ଥରେ ବାକି ରହିଲା, ଏଇ ରଡ଼ଟା ଲାଗିବ ଆଉ ଜିଆଇ ଗୁଡ଼ା ଯାହା ସବୁ ଜିଆଇ ପ୍ଲାସ୍ ପ୍ଲାସ୍ ସବୁ ନେଇ ଆସ, ଟୁନୁ ଆଉ ତପୁ ବି ସେଠି ହେଲ୍ପ କରୁଛନ୍ତି, ତାଙ୍କୁ ହେଲ୍ପ କରୁଛ ନା, ତ ହେଲ୍ପ କରନ୍ତୁ କାରଣ ଫ୍ୟାନ୍ ଲାଗିଲେ ସେମାନେ ବସିବି ନା, ତାଙ୍କୁ ଗରମ ହେଉଛି। ଭାଇ ଦେଖିପାରୁଥିବେ ରୁଦୁ ଟିକେ ଡକାଇଛି, କଣ୍ଟ୍ରାକ୍ଟର ନୁହେଁ ଇଞ୍ଜିନିୟର, ଆଉ ଗୁଡ଼ୁରେ ବି କରିପାରିଥାନ୍ତେ କିନ୍ତୁ ଏତେ ଭଲସେ କାଳେ ନ କରିପାରିବେ ସେଥିଲାଗି ଡକା ହେଇଛି, ଏହା ତ ଗୁଡ଼ୁ ନା ନାହିଁ। କିନ୍ତୁ ଲୋକମନ୍ତ୍ର ତାଙ୍କର ତାର ଭିଡ଼ିଓରେ ବ୍ୟସ୍ତ, ଆଉ ବାଇର ପରୀକ୍ଷା କେମିତି ହେଇଛି ବାଇଆଠୁ ବୁଝିଦେବ, ବାଇଆ ସବୁ ଲେଖା ହେଇଛି ଆଜି, ହଁ ସବୁ ନା କ'ଣ ଛାଡ଼ିଛ, କିଛି ଛଡ଼ା ହେଇନି ତ, ହଁ ତ ବାଇଆର ଆଜି ପରୀକ୍ଷା ଥିଲା, ମୁଁ ଦିନରେ ବି କହୁଥିଲି କିନ୍ତୁ ସେ କିଛି ଛାଡ଼ି ନଥାଉ, ମୁଁ କହୁଛି କାରଣ ସେ ଛାଡ଼ିଦେଇ ପଳେଇ ଆସ, ତୁନୁ କହୁଛୁ ମୁଁ ମିଛ କଥା କେବେ କହିନି, ଜୀବନ ସାରା ସବୁବେଳେ ସତ କହିଛୁ, କେବେ ମିଛ କହିନୁ, ଗୀତା ଚିନି ତାହେଲେ ଶପଥ କରିବା ଦେବୁ ମିଛ କହିଛି। ସେଠି ଦେଖିପାରୁଥିବେ ସେ ତିନି ଜଣ ପିଲା କ'ଣ କରୁଛନ୍ତି, ସେଠି ତାଟିଟାକୁ ଏମିତି ତବୁ ବାନ୍ଧିଦେଇଛି ଆଉ ସେ ଫିଟେ କହୁଛି, ପାଞ୍ଚ ଜଣ ଲୋକ ହେଲେ ଫିଟେଇ ପାରିବେନି ମୁଁ ଏମିତି ବାନ୍ଧିଛି, ତ ତାଙ୍କୁ କବାଟ ଦେବା କୁହା ହେଲା ଆଉ ଯେ ସେ କିନ୍ତୁ ତାକୁ ଭିଡ଼ି ଦେଇଛି, ଏତେ ବଦମାସ, ତ ଦୁଇ ଜଣ ପଦା ଗଲା ବେଳକୁ ଫିଟେଇ ପାରୁନାହାନ୍ତି, ତ ଫ୍ରେଣ୍ଡସ୍ ଆମର ରାତିରେ କ'ଣ ହୁଏ ନା ପାଠପଢ଼ା ତ ହୁଏନି ବିଶେଷ କରି କାରଣ ସକାଳେ ପାଠପଢ଼ା ହୁଏ, ତ ପିଲାମାନେ ଏଠି ଆସି ଟାସ୍କ କରନ୍ତି ଆଉ ରିଭିଜନ୍ କରନ୍ତି, ଆଉ ମୁଁ ଯେଉଁଦିନ ଛୁଟିରେ ଥାଏ ତ ଦୁଇ ଦିନ କି ତିନି ଦିନ ଯେଉଁ ରାତିରେ ଛୁଟି ରହେ ତ ତାଙ୍କର ଟିକେ ଡାଉଟ୍ କ୍ଲିୟର୍ କରେ, ତ ତା ଭିତରେ ମଜାମସ୍ତି ବି ଟିକେ ଚାଲେ, ପିଲାମାନେ ସବୁ ଏକ୍ସଟ୍ରା କିଛି ଜିନିଷ ଚାହାନ୍ତି ବୁଝିବା ପାଇଁ ତ ବୁଝନ୍ତି, ଷ୍ଟୋରୀ ଶୁଣନ୍ତି କି ଅନ୍ୟାନ୍ୟ ଜିନିଷ ହୁଏ। ଆଉ ଆଜି କିନ୍ତୁ ଫ୍ୟାନ୍ଟା ଲାଗୁଛି କାରଣ ସେପଟେ କ୍ଲାସ୍ରେ ଭାରି ଗରମ ହେଉଛି, ତ ଏପଟେ ତ ଗୋଟେ କ୍ଲାସ୍ ଏପଟ କ୍ଲାସ୍ରେ ଫ୍ୟାନ୍ଟେ ଅଛି ତ ସେପଟ କ୍ଲାସ୍ରେ ଫ୍ୟାନ୍ ନାହିଁ, ତ ସେଥିଲାଗି ନୂଆ ଫ୍ୟାନ୍ ଆଜି ଆସିଛି, ତ ନୂଆ ଫ୍ୟାନ୍ ଆସିଲା ପରେ ଆଜି ଲଗା ହେବ, ତ ରୁଦୁ ସେଥିପାଇଁ ଆସିଛି, ରୁଦୁ ଲଗାଉଛି, ତ ରୁଦୁ ଆଉ କିଛି ସମୟ ଲାଗିବ ଲଗେଇବା ପାଇଁ, ଲଗେଇଦେଲା ପରେ ତା'ପରେ ଟିକେ ଆଶ୍ୱସ୍ତି ମିଳିବ କାଲି ସକାଳକୁ ବସି ଦେଖିବେ, ତାଙ୍କର କାମ ସରିନି ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ କହିଲି ସରିଗଲାଣି କିନ୍ତୁ ସରିନି, ତାର କେତିକି ଦରକାର ସେତିକି ଆବଶ୍ୟକ ସେତିକି ଇଏ କର, ଟୁନୁ ତାର ଧରିବାରେ ହେଲ୍ପ କରୁଛି, ରୁଦୁ କହୁଛି ଦୁଇ ମୁଣ୍ଡ ସମାନ କର କିନ୍ତୁ ଟୁନୁ ତା କଥା ବୁଝିପାରୁନି, କିନ୍ତୁ ଏଠି ଆଉ ତାର ଛନ୍ଦ୍ରି ହେଇଛି ବାହାରୁ, ଏଇ ଦେଖିପାରୁଥିବେ ଲୋକମାନେ ବାହାର କରୁଛନ୍ତି ତାର।
ଭାଇ କିନ୍ତୁ ଅନୁଜ ଭାଇ କହୁଛି ତା ରୁମକୁ ଯାଉ ପାଠ ପଢ଼ିବ କାରଣ ତାର ପରୀକ୍ଷା ଅଛି। ଭାଇ ଯା ଆଉ ଅନେଇ ଗଲାଣି ଏଠି ପଢ଼, ବଡ଼ ପେଟରେ ପଢ଼, ଟିକେ ଫ୍ୟାନ୍ ଫ୍ୟାନ୍ ଲାଗୁଛି, ଡିଷ୍ଟୁରାନ୍ସ ହେଉଛି, ଫିର୍ ବି ତମେ ପଢ଼। ସେଠି ତ ଫିଟା ହେଇଛି, ଫିଟା ହେଇପାରୁନି, ଫିଟା ହେଇଛି, ଏଡ଼େ ବଦମାସ ପିଲା ତମେ, ତୁମେ ଦେଖିପାରୁଥିବେ ତପୁ କେତେ ବଦମାସ, ମାନେ ଭିଡ଼ି ଦେଇକି ବସିଯାଇ ଚୁପକି ନାରଦ ପୁରା କଳିର ପିଟା, ତୁମେ ଦେଖିପାରୁଥିବେ ଦୁଇ ତିନି ଜଣ ମିଶିଲେ ତଥାପି ଫିଟେଇ ପାରୁନି, ଲାଷ୍ଟକୁ ଆଲୋକ ହେଲେ ଫିଟେଇବୁ, କେମିତି କଣ୍ଠି ମାରିଛୁ ହେଲା ପାଞ୍ଚଟା ଆଉ ଛଅଟା ମାରିଲୁ ଟାଣିଦେଇଛନ୍ତି ନା ଗଣ୍ଠି ଏମିତି ମାରିଦେଇ ତାଟି ଆଉ ଫିଟୁନି। ଆମେ ସବୁ ରହିଲେ ଏଇଠି ଆଉ ଏଇ ଘର ଭିତରେ ରହିବା ଚବିଶ ଘଣ୍ଟା, ଚବିଶ ଘଣ୍ଟା ଏଇ ଘରେ ରହିବା, ଗୋଟେ ଚ୍ୟାଲେଞ୍ଜ ନେବା କି ଥରେ 24 hours ଏଇଠି ଚ୍ୟାଲେଞ୍ଜ, ମୁଁ ରହିବି ପ୍ରତିଭା କହୁଛୁ, ମୁଁ ଏଇପଟେ ଡେଇଁ ପଳେଇବି, କ'ଣ ପିମ୍ପୁଡ଼ି ହେଇଯିବ ନା କ'ଣ ଫିଟିଲା ନା ତାଲକ ଫିଟେଇଦେବ ମୋର ବିଶ୍ୱାସ। ତପୁ ଏତେ ବଦମାସ, ଆପଣ ଜାଣିପାରୁଥିବେ କେତେ ବଦମାସ ସେ କାମ କରୁଛି, ମାନେ ଅନ୍ୟକୁ ସବୁବେଳେ ଗାତରେ ପକାଇବାକୁ ଇଚ୍ଛା ତାର ଆଉ। ଏଠି କିନ୍ତୁ ଭିଡ଼ା ଆମର ସରିନି, ଚାଲିଛି, ଟୁନୁ ସେଠି ଟିକେ ହେଲ୍ପ କରୁଛି ଆଉ ଫ୍ୟାନ୍ ଅଲରେଡ଼ି ଭିଡ଼ା ସରିଗଲାଣି, ଖାଲି ଉପରେ ଲାଗିବ ଆଉ, ଲାଗିଲା ପରେ ଯାହା ହେବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଆମର ଫ୍ୟାନ୍ ଲଗା କାର୍ଯ୍ୟକ୍ରମ ସରିଲା, ମାନେ ଆରମ୍ଭ ହେଲା, ସରିଲାନି ତ ଆରମ୍ଭ ହେଲା, କାରଣ ଆମର ଭିଡ଼ିବାକୁ ବହୁତ ସମୟ ଗଲାଣି, ଅଧଘଣ୍ଟା ଖଣ୍ଡେ ନିହାତି ପଡ଼ିଲା। ତ ଏବେ ସେଠି ଫ୍ୟାନ୍ଟା ଫିଟିଂ ହେଉଛି ଚାଳରେ, କିନ୍ତୁ ତପୁ ଏଠି କହୁଛି ବାଜିବ, କେଉଁଥିରେ ବାଜିବ ପାଉଁଶରେ, ସେ ତା ଓପିନିଅନ୍ ଦେଉଛି ଆଉ, ଆଲୋକ ଏଠି ତାର ଘୁରି ହେଇକି ଠିଆ ହେଇଛି ଧରିକି, ଆଉ ଗୁଡ଼ୁ ବି ସେଠି ହେଲ୍ପ କରୁଛି, ଏ ଦୁଇ ଜଣ ଏଠି ଟ୍ରସ୍ ଦେଖେଇଛନ୍ତି, ଦେଖିପାରୁଥିବେ ଟ୍ରସ୍ ଦେଖେଇଛନ୍ତି, ପ୍ରତିମା ତ ଦେଖଉନି, ପ୍ରତିମା ଠିଆ ହେଇଛି ତା ପାଖରେ, ତ ହେଇ ଦେଖିପାରୁଥିବେ ଋତୁ ତାର ବାନ୍ଧୁଛି, ତ ସେଠି ଭିଡ଼ା ହେବ ନା, ସେଠି ରଡ଼ଟେ ପଶିଲା ତାପରେ ବି ମଧ୍ୟ କାମ ହେବ, ତା ଦେହରେ GI ପଶିବ, GI ପଶିଲା ପରେ ସେ ଯାଇ ଠିକ୍ ରହିବ ନାଇଁ କି, ନହେଲେ ଅସୁବିଧା କଥା, GI ନ ପଶିଲେ କ'ଣ ହେବ ନା, ସେଇଟା ଢିଲା ହେଇଯିବ ଆଉ କ'ଣ ନାଇଁ କି, ହଲିକି ବାଜିବ ଆଉ। ତ ଦେଖିପାରୁଥିବେ ଏଇ ସେଠି ଲାଗିଛି ପୁରା ଲଗା ଚାଲିଛି, ହାତ ପାଉନି ଯଦି ଆଉ ଗୋଟେ ଟେବୁଲ ନେଇଲେ ବି ଚଳିବ, ତ ଦେଖିପାରୁଥିବେ ପିଲାମାନେ କେମିତି ଆଗ୍ରହର ସହିତ ଲାଗିଛନ୍ତି କାମରେ, କାରଣ ଫ୍ୟାନ୍ଟା ଲାଗିଲେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିବ ଗରମରୁ। ଏ ଘର ଦୁଇଟା ଘର ଆମର, ଏଠି ଗୋଟେ ବଖରା, ଏ ବଖରା, ଦୁଇଟା ବଖରା ଆମର ହେଇଗଲା, ତ ଦୁଇଟା ବଖରା ପିଲାମାନେ ଚାଳ ଘରେ ବସିକି ପୁରା ଥଣ୍ଡାରେ ବସିବେ, ପାଠ ପଢ଼ିବେ ଶାନ୍ତିରେ। ସେପଟେ ଦେଖିପାରୁଥିବେ ପବନ ଥଣ୍ଡା ଥଣ୍ଡା ଆସୁଛି, ଆଉ ଏପଟରେ ବି ଥଣ୍ଡା ଥଣ୍ଡା ପବନ ଆସିବ, ଦୁଇପଟରେ ପବନ ଆସିବ, ଉପରୁ ବି ଫ୍ୟାନ୍ ଟିକେ ଲଗାଇଲା ପରେ ତାପରେ ସବୁ ଜିନିଷ ଠିକ୍ଠାକ୍ ଚାଲିବ। ଋତୁ ମା ବାବା ଆଜି ଆସିଲେନି କି, ହଁ କେବେ ଆସିଲେ, ହଉ ହଉ, ତ ହେଇ ଦେଖିପାରୁଥିବେ ସୂତା କ'ଣ ଭିଡ଼ିଲେ ରହିବ, GI ଭିଡ଼ା ହେବ ନା, ତ ଆଗେ ସୂତା ଭିଡ଼ା ହେବ ତାପରେ GI ଭିଡ଼ା ହେବ, କିନ୍ତୁ ଦେଖିପାରୁଥିବେ ଏଠି କେତେ ଜଣ ଲୋକ ଲାଗିଛନ୍ତି, ସବୁ ଜନ୍ଦା ପିମ୍ପୁଡ଼ି ଭଳି ଲାଗିଛନ୍ତି, ଏମାନେ ହେଉଛନ୍ତି ଜନ୍ଦା ଆଉ ପିମ୍ପୁଡ଼ି ସବୁ ଗୋଟେ ଗୋଟେ, ଆରେ ବେଙ୍ଗ କାଇଁ, ଓହୋ, ତ ସିଏ ସେପଟେ ଟ୍ରସ୍ ଦେଖେଇଛି, ଦେଖିପାରୁଥିବେ ଆଉ ଟିକେ ପାଖକୁ ଆସି ଦେଖାଅ, କିନ୍ତୁ ଏମାନେ ସମସ୍ତେ ଧରିଛନ୍ତି, ତ ସେଠି ଦେଖିପାରୁଥିବେ ତପୁ ଖାଲି ମାନେ ଆଡ଼ଭାଇସ୍ ଦେଉଛି ଆକୁ ତାକୁ, ଦେଶ ଆଣ ଦେଶ ଆଣ ଅର୍ଡ଼ର ଦେଉଛି। ତ ଦେଖିପାରୁଥିବେ ସୂତାରେ ବର୍ତ୍ତମାନ ଭିଡ଼ା ଚାଲିଛି, ସୂତା ଭିଡ଼ି ସାରିଲା ପରେ ତାପରେ GI ଭିଡ଼ା ହେବ, ତ ସେ ଆଗେ ଭିଡ଼ି ଦେଉ ତାପରେ ମୁଁ ଆପଣମାନଙ୍କୁ ଦେଖିବି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଆମର ଫ୍ୟାନ୍ ଏଠି ଲାଗିକି ପୁରା ରେଡ଼ି ହେଇଗଲା, ତ ପବନ ବି ବହୁତ ଜୋରସେ ହେଉଛି, ଏ ବଢ଼ିଆ ପବନ ହେଉଛି, ବଢ଼ିଆ ପବନ ହେଉଛି ନା, ତ ଦେଖିବାକୁ ପୁରା ଥଣ୍ଡା ପବନ, ଏଇଠୁ କାଲି ଆମେ ଏଇଠି ବସିବା ତାହେଲେ ଆଉ, ପୁରା ଏଇଠି ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଦେଖିବାକୁ ସମସ୍ତେ ଏଠି ଅଛି ପବନ, ହଁ ଆସ ମଝିକେସି ଖାଅ ପବନ, ମଝିକେସି ଦେଖ, ଆରେ ମଝିକେସି ଦେଖୁନ ଠିକ୍ ପବନ ହେଉଛି କି ନାହିଁ, ତ ଏଇ ଦେଖିପାରୁଥିବେ ମାନେ ପବନ ଠିକ୍ ଖାଇବାକୁ ପାଇଛନ୍ତି, ହଁ ଏଇଟା ସ୍ପିଡ଼ ବୁଲୁଛି, ସେ ତା ଅପେକ୍ଷା ଏଇଟା ସ୍ପିଡ଼ ବୁଲୁଛି, ଦୁଇଟା ଫ୍ୟାନ୍ ଆମର ଲାଗିଗଲା ହାତ କାହିଁ ମଧ୍ୟ, ତ ହେଇ ଦେଖିପାରୁଥିବେ ଏବେ ତ ଫ୍ୟାନ୍ ଲାଗିଗଲା, ତ ଚାଲ ପିଲାମାନେ ଚାଲ ପାଠ ପଢ଼ ପାଠ ପଢ଼, ତ ଚାଲନ୍ତୁ ସେମାନେ ଏବେ ପାଠ ପଢ଼ିବେ, ଆଉ କିଛି ଡିଷ୍ଟର୍ବାନ୍ସ ନାହିଁ, ଫ୍ୟାନ୍ ଲାଗିଗଲା ଏଥର ଆରାମସେ ସେମାନେ ବସି ପଢ଼ିବେ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିସାରିଲି, ଆଉ ଦେଖିପାରୁଥିବେ ଚା'ଟା ପିଉଛି, ତ ଚା'ଟା ହେଉଛି ମୋର ଫେଭରେଟ୍ ପୁରା, ତ ଚା' ସାଙ୍ଗରେ ବିସ୍କୁଟ ଟିକେ ଖାଇଦେବା, ସମୟ 10 ବାଜିଗଲାଣି, ମୁଁ ଟ୍ୟୁସନ୍ ସାରି ଗାଧୋଇ ପାଧୋଇ ରେଡ଼ି ହେଇଗଲି, ତ କାଲିର ଏଡ଼ିଟିଂ ତ ବାକି ଅଛି, ଏଡ଼ିଟିଂ ସାରିନି, ତ ଏଡ଼ିଟିଂଟା ବର୍ତ୍ତମାନ ବସିକି ଏଠି ସାରିଦେବା, ତାପରେ ଭିଡ଼ିଓଟା ଅପଲୋଡ଼ ହେବ। ତ ଏଇ ବ୍ଲଗ୍ଟିକୁ ଫାଇନାଲ ମୁଁ ଏଇଠି ଏଣ୍ଡ କରୁଛି, ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମର ନୂଆ ନୂଆ ଭିଡ଼ିଓ ଡେଲି ଦେଖିବା ପାଇଁ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।